ଜୀବାଣୁଙ୍କୁ ସମଗ୍ର ପୃଥିବୀରେ ଆତଙ୍କ ସୃଷ୍ଟି କରି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରୁଛି ଚୀନ୍। ଅନ୍ୟପଟେ ବିଶ୍ୱ ବାଣିଜ୍ୟକୁ ବ୍ୟାଘାତ କରି ଅନ୍ୟ ସବୁ ଦେଶ ଉପରେ ଦୋଷ ଲଦୁଛି ଚୀନ୍। ଏବେ ଭାରତ ସୀମାରେ ବିଶ୍ୱାସଘାତକତା କରୁଥିବା ଚୀନ୍କୁ ସାବାଡ଼ କରିବାକୁ ଦେଶବାସୀମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ଚାଇନା ସାମଗ୍ରୀ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି କୋଇଡ଼ା ଭାଷ ପକ୍ଷରୁ ଚାଇନା ସାମଗ୍ରୀ ଚାଇନା ଆପ୍ ଚାଇନା ମୋବାଇଲ୍ ବର୍ଜନ କରିବା ଜୋର ଧରିଛି। ଏନେଇ ବିଜେପି ବଣାଇ ସାଂଗଠନିକ ଜିଲ୍ଲା ସଭାପତି ଅନିଲ ବାର୍ଲାଙ୍କ ନେତୃତ୍ୱରେ ଚାଇନା ଜିନିଷ ବର୍ଜନ କରିବା ପାଇଁ କୋଇଡ଼ା ବସ୍ଷ୍ଟାଣ୍ଡଠାରେ ଏକ ସଚେତନତା ରାଲି କରାଯାଇଥିଲା। ଏଥିରେ ଚାଇନା ଜିନିଷ ଚୀନ ରାଷ୍ଟ୍ରପତି ଚିନ୍ପିଙ୍ଗ୍ଙ୍କର ଫଟୋ ଜାଳି ଲୋକଙ୍କୁ ସଚେତନ କରିଥିଲେ। ଚୀନ ପ୍ରସ୍ତୁତ ସାମଗ୍ରୀ କିଣା ବନ୍ଦ କରିବାକୁ ଲୋକମାନଙ୍କୁ ସଚେତନତା କରାଇଥିଲେ। ଆମ ଦେଶରେ ଉତ୍ପାଦନ କରିବାକୁ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡ଼ା ମଣ୍ଡଳ ସଭାପତି ମେଲେରୀ ବାରେକ, ସୁଶାନ୍ତ ଧଡ଼, ଆଉସେ ଜୟସ୍ୱାଲ, ସନ୍ତୋଷ ପାତ୍ର, ଶରତ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଚାଇନା ଜିନିଷକୁ ଆମେ ବର୍ଜନ କଲୁ ଆଉ କୋଇଡ଼ାବାସୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଚାଇନା ଜିନିଷକୁ ସମସ୍ତେ ବ୍ୟବହାର ନ କରନ୍ତୁ ଆଉ ଚାଇନାର ରାଷ୍ଟ୍ରପତି ଜିନ୍ପିଙ୍ଗ୍ଙ୍କୁ ତାଙ୍କ କୁଶପୁତଳା ଆମେ ଡାହା କଲୁ ଆଜି। ଆଉ ସମସ୍ତଙ୍କୁ ମୋର ନିବେଦନ ରହିଲା ଯେ ଚାଇନା ଜିନିଷକୁ ସମସ୍ତେ ବିରୋଧ କରନ୍ତୁ। ଚାଇନା ସରକାର ଭାରତ ପ୍ରତି ବିଶ୍ୱାସଘାତ କରିଛନ୍ତି। କେବଳ ଭାରତ ନୁହେଁ, ବିଶ୍ୱରେ ଚାଇନା ଭଳିଆ ଦେଶ ଚାଇନା ସରକାର ସମସ୍ତଙ୍କୁ ଆଘାତ ପହଞ୍ଚାଇଛନ୍ତି। ସାର୍ କ'ଣ ପ୍ରତିବାଦ କଲେ ଚାଇନା ଜିନିଷକୁ ୟୁଜ୍ କରିବେନି? ଚାଇନା ଜିନିଷକୁ ଆମେ ଗ୍ରହଣ କରିବୁନି। ଆମର ଆତ୍ମନିର୍ଭର ଭାରତର ଯାହା ବି ପ୍ରଡ଼କ୍ଟ ଅଛି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଚାଇନା ପ୍ରଡ଼କ୍ଟକୁ ବର୍ଜନ କରିକି ଆମ ଦେଶର ଯେଉଁ ପ୍ରଡ଼କ୍ଟ ହେବ ସେଆକୁ ଆମେ ସମସ୍ତେ ବ୍ୟବହାର କରିବା ପାଇଁ ଆହ୍ୱାନ ଦେଉଛୁ। ଟେନ୍ସା ବଣାଇରୁ ସମୀର ପାଡ଼େଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।